ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଜଳିଗଲା ଘର ମା ଓ ଦୁଇ ଝିଅ ଗୁରୁତର। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବେଲଟିକ୍ରି ପଞ୍ଚାୟତର ବନ୍ଥ ନୂଆକାରେ ଶନିବାର ସନ୍ଧ୍ୟାରେ ଗ୍ୟାସ୍ ସିଲିଣ୍ଡର ଫାଟି ଘର ଜଳିଯିବା ସହ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର 3 ଜଣ ହେଉଛନ୍ତି ମା ଓ ଦୁଇ ଝିଅ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବନ୍ଥ ନୂଆକାରେ ସଫାଳି ନାୟକ ରୋଷେଇ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡରରେ କୌଣସି କାରଣବଶତଃ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଚାଳ ଛପର ଘରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ମା ସେଫାଳି ତାଙ୍କର ଦୁଇ ଝିଅ, ବଡ଼ ଝିଅ ଶୁଭାଶ୍ରୀ ପ୍ରିୟଦର୍ଶିନୀ ବୟସ 15 ବର୍ଷ ଏବଂ ଜୟଶ୍ରୀ ପ୍ରିୟଦର୍ଶିନୀ ବୟସ 10 ପୋଡ଼ି ଗୁରୁତର ହୋଇଛନ୍ତି। ସେଫାଳି ଏବଂ ଜୟଶ୍ରୀଙ୍କର ଶରୀର 60 ଭାଗ ପୋଡ଼ିଯାଇଛି। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏଠାରେ ଅବସ୍ଥା ସଂକଟପନ୍ନ ହେବାରୁ ମା ସେଫାଳି ଓ ସାନ ଝିଅ ଜୟଶ୍ରୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।